ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଲେ ହିଁ ମନଟା ପ୍ରଫୁଲ୍ଲିତ ହୋଇଯାଏ। ବହୁତ ଭଲ ଲାଗୁଛି, ବହୁତ ଆନନ୍ଦର କଥା ଏଇଟା। ଆଜି ଆମର ଆଦରଣୀୟ ସେବାୟତଗଣ ସାଙ୍ଗରେ ବହୁତ କଥା ହୋଇଛି, ବହୁତ ଆଲୋଚନା ହୋଇଛି। ନିଶ୍ଚିତ ଭାବରେ ବହୁତ ଅସୁବିଧାରେ ରହୁଛନ୍ତି ଏ 10,000 ପରିବାରର ସଦସ୍ୟ ସଦସ୍ୟାଗଣ। 2,522 ପାଖାପାଖି ପରିବାର, ଏଥିରେ 10,000 ଲୋକ ରହୁଛନ୍ତି। ଆଉ ଯେଉଁ ପ୍ରକାର ଯେଉଁ ଚିତ୍ରଣ ଦିଆଯାଇଛି, ନିଶ୍ଚିତ ଭାବରେ ବହୁତ ଅସୁବିଧାରେ ରହୁଛନ୍ତି। ଆଉ ମୁଁ ବୁଝିପାରୁନି ଯେ ଏ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟରେ ଶିକ୍ଷାରେ ତାଙ୍କୁ କୌଣସି ପ୍ରକାରର ବିଶେଷ ଧ୍ୟାନ ତାଙ୍କ ଉପରେ କାହିଁକି ଦିଆଯାଇ ନାହିଁ, ଏଇଟା ହେଉଛି ପ୍ରଶ୍ନ। ମୁଁ ବୁଝିପାରୁନି ଏଇଟା କାହିଁକି ହୋଇପାରୁନାହିଁ। ମୁଁ ଭାବୁଛି ଏଇଟା ଗୋଟିଏ ସାମାଜିକ କାର୍ଯ୍ୟ ସେମାନେ କରୁଛନ୍ତି। ଦେଖନ୍ତୁ, ଏତେ ବର୍ଷ ହେଲାଣି ତାଙ୍କର ପୂର୍ବଜମାନେ, ସେମାନେ ବର୍ତ୍ତମାନ ଆଉ ତାପରେ ଆଗାମୀ ଦିନରେ ବି ତାଙ୍କର ଯେ ପିଲାମାନେ ଅଛନ୍ତି ସେମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରୁଥିବେ, ଅନ୍ୟମାନଙ୍କର ସେବା କରୁଥିବେ। ଏଇଟା ସାମାଜିକ କାର୍ଯ୍ୟ, ମୁଁ ଭାବୁଛି ଏଇଟା ସରକାରଙ୍କର, ମୁଁ କହିବି ଏଇଟା କର୍ତ୍ତବ୍ୟ, ଏଇଟା ଦାୟିତ୍ୱ ଯେ ସେମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ କରନ୍ତୁ, ଏଇଟା ନିହାତି ଦରକାର। ଦେଖନ୍ତୁ ଆଜ୍ଞା, ଏଇଟା ବି ଗୋଟିଏ କାରଣ ଅଛି, ମୋତେ ଏଠି ଡକାଯାଇଛି, ମୁଁ ବହୁତ ଦୁଃଖିତ। ମୁଁ ଜଣେ ଓଡ଼ିଶାବାସୀ ହିସାବରେ କହୁଛି, କୌଣସି ରାଜନୈତିକ ଉଦ୍ଦେଶ୍ୟକୁ ନେଇକି କହୁନାହିଁ। ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ, ନିଜର ଐତିହ୍ୟ ନିଜର ସଂସ୍କୃତିକୁ ନେଇକି ଗର୍ବିତ। ସେଇଟା ହେଉଛି ଆମ ସମସ୍ତଙ୍କର ସମ୍ପତ୍ତି, ଯେଉଁଟା ପୂର୍ବଜମାନେ ଆମମାନଙ୍କୁ ଦେଇଛନ୍ତି। ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ ଯେ ଆମେ ଐତିହ୍ୟ ଆଉ ସଂସ୍କୃତିର ରକ୍ଷଣାବେକ୍ଷଣ କରିବୁ। ଏହି ପରିପ୍ରେକ୍ଷୀରେ ମୁଁ କିଛିଦିନ ତଳେ ବି କହିଥିଲି, ଆପଣମାନେ ଆଜି ପଚାରୁଛନ୍ତି, ମୁଁ ଆଜି କହୁଛି, ମୁଁ ମର୍ମାହତ। ଆଉ ମୁଁ ଭାବୁଛି କେବଳ ମୁଁ ନୁହେଁ, ସମସ୍ତ ଓଡ଼ିଶାବାସୀ ମର୍ମାହତ ଅଛନ୍ତି। ମୁଁ ବହୁତ ଲୋକଙ୍କ ସାଙ୍ଗରେ କଥା ହୋଇଛି, ମୋର ସଂସଦୀୟ କ୍ଷେତ୍ରର ଏକାମ୍ର କ୍ଷେତ୍ରର ବିଭିନ୍ନ ଲୋକମାନଙ୍କ ସାଙ୍ଗରେ କଥା ହେଲି, ସେବାୟତ ବନ୍ଧୁଗଣମାନଙ୍କ ସାଙ୍ଗରେ କଥା ହେଲି, ଆଜି ଏଠି କଥା ହେଉଛି। ଦେଖନ୍ତୁ, ପୁରୀଠାରେ ବସିଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବସିଛି, ଏମ୍ଆର୍ ମଠକୁ ଭାଙ୍ଗି ଦିଆଗଲା, ରଘୁନନ୍ଦନ ଲାଇବ୍ରେରୀକୁ ଭାଙ୍ଗି ଦିଆଗଲା, ଉତ୍ତର ପାରଶ୍ୱ ମଠକୁ ଭାଙ୍ଗି ଦିଆଗଲା, ଦକ୍ଷିଣ ପାରଶ୍ୱ ମଠକୁ ଭାଙ୍ଗି ଦିଆଗଲା। ମୁଁ କିଛିଟା ନାଁ ନେଲି। ମୋ କହିବାର ଅଛି, ଗୋଟିଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ତରଫରୁ କରିଥିଲି, ଆଜି ବି କରିବି, ପୁନରାବୃତ୍ତି କରିବି, ଯେ ଡିଟେଲ୍ଡ ମ୍ୟାପିଂ ହୋଇଥିଲା କି, କେଉଁ ସବୁ ଜିନିଷ ଥିଲା, କେଉଁ ସବୁ ଜିନିଷ ହାତରେ ରହିଛି, ତାର ଇନଭେଣ୍ଟ୍ରି ହୋଇଛି କି, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ନ୍ୟାସନାଲ୍ ମନ୍ୟୁମେଣ୍ଟ ଅଥରିଟିର ASI ଅନୁମତି ନିଆଯାଇଥିଲା କି। ବନ୍ଧୁଗଣ, ଆମସର ଆକ୍ଟ 1958 1958ର ଆମସର ଆକ୍ଟ କହୁଛି ଯେ ପ୍ରହିବିଟେଡ଼ ଏରିଆରେ ହେରିଟେଜ ମନ୍ୟୁମେଣ୍ଟ ପାଖରେ 100 ମିଟରରେ କୌଣସି ପ୍ରକାରର ନୂଆ କାର୍ଯ୍ୟ ହୋଇପାରିବ ନାହିଁ। 75 ମିଟର ଭିତରେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର 75 ମିଟର ଭିତରେ ବିଭିନ୍ନ ପ୍ରକାରର ହେରିଟେଜ ମନ୍ୟୁମେଣ୍ଟସ୍କୁ ଭାଙ୍ଗି ଦିଆଗଲା, ସୌନ୍ଦର୍ଯ୍ୟକରଣ ନାଁରେ, ବିକାଶ ନାଁରେ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ନେତୃତ୍ୱରେ ବିକାଶର ରାଜନୀତି କରୁଛୁ, ସକାରାତ୍ମକ ରାଜନୀତି କରୁଛୁ, ପ୍ରଗତିଶୀଳ ରାଜନୀତି କରୁଛୁ। ଆମେ ସମସ୍ତେ ବିକାଶ ଚାହୁଁଛୁ, କିନ୍ତୁ ଆଇନ ବିରୁଦ୍ଧରେ କାମ ନ କରାଯାଉ, ଅନ୍ଲଫୁଲ୍ ଆକ୍ଟିଭିଟି ନ କରାଯାଉ, ଐତିହ୍ୟ ଆଉ ସଂସ୍କୃତି ଉପରେ ଆକ୍ରମଣ ଏମିତି ନ କରାଯାଉ। ଏଇଟା ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ସମ୍ପତ୍ତି। ଏମ୍ଆର୍ ମଠ, ରଘୁନନ୍ଦନ ଲାଇବ୍ରେରୀର ପ୍ରତ୍ୟେକ ବହି, ତା ଛଡ଼ା ଉତ୍ତର ପାରଶ୍ୱ ମଠ, ଦକ୍ଷିଣ ପାରଶ୍ୱ ମଠର ପ୍ରତ୍ୟେକ ଇଟ, ପ୍ରତ୍ୟେକ ବ୍ରିକ୍, ଏଇଟା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ସମ୍ପତ୍ତି, ଏଇଟା ଜଣଙ୍କର ନୁହେଁ। ମୁଁ ଭାବୁଛି ଏଇଟା ଯେତେବେଳେ କରାଗଲା, ଏତେ ଆଇନ ବିରୁଦ୍ଧରେ କାର୍ଯ୍ୟ କରାଗଲା, ମୁଁ ଭାବୁଛି ରାଜ୍ୟ ସରକାର
यार एक्सप्लेनेशन दियंतु कारण आमको जणांतु इंटेक गोटे संस्था अच्छी एएसआई गोटे संस्था अच्छी नेशनल मॉन्यूमेंट अथॉरिटी संस्था अच्छी कहा जाइछि जे 100 मीटर प्रोहिबिटेड एरिया तापरे 200 मीटर रेगुलेटेड एरिया रेगुलेटेड एरिया रे जदि किछि रिपेयर रेनोवेशन काम हबो किंबा नुआ काम हबो किंबा प्रोहिबिटेड एरिया रे जदि किछि नुआ काम त हेई पारिबोनी जदि किछि रिपेयर काम हेला ताहले एनएमए रो नेशनल मॉन्यूमेंट अथॉरिटी रो अनुमोदन नै कि हबो फॉर्म 1 रे अनुमोदन निया जिवो बंधुगण अनुमोदन न नै कि केंति हेला एटा होची प्रश्न मु भाबुची आम समस्तंको एई प्रश्नर उत्तर दरकार आउ आमे मांगुथिबो प्रत्येक पूरीवासी मांगुछंती ए कामरा क्षेत्रर प्रत्येक लोक मांगुछंती प्रत्येक सेवायत बंधु मांगुछंती आमे मांगुछु आमे समस्ते साधारण लोक आमकु गोटे आम समस्तंकर अनुरोध जे ओडिशा राज्यर ऐतिह्य और संस्कृति को आखि आगरे रखिकि सबु काम करा जाऊ आउ आईन विरुद्ध रे कौनसी काम न करा जाऊ। धन्यवाद।